ହାଏ ସାଙ୍ଗମାନେ। ଏ ସାଙ୍ଗମାନେ, ଆଜି ହାପି ହୋଲିରେ କ'ଣ ସବୁ ଆଇଟମ୍ଟା ହେଉଛି ଦେଖନ୍ତୁ। ଆଉ କ'ଣ କରୁଛନ୍ତି ଆପଣଙ୍କ ଘରେ କହିବେ। ଆଜି ହୋଲିରେ କ'ଣ ଆଇଟମ୍ ହଉଛି? ଆଇଟମ୍ ହେଉଛି ଆଜି ମାଛ। ହଁ, ମାଛ। ମାଛଟା ଏଇଠି ଥୁଆଇଛି। ମାଛଟା ଫ୍ରାଏ ହବ। ଆଉ କ'ଣ? ପାପଡ଼ଟା ହେଉଛି। ଚୁଙ୍ଗୁଡ଼ିଟା ଏଇଠି ଥୁଆ ହେଇଛି ବଛା ହେଇକିରି। ହଁ ବାବା। ହେଉଛି। ବର୍ତ୍ତମାନ କିଛି ହବାକୁ ନାହିଁ। ମାଛଟେ ହବ, ଚିଙ୍ଗୁଡ଼ିଟା ହବ, ପାମ୍ପଡ଼ଟା ଛଣା ହେଲାଣି, ଭାତ ହେଇଗଲାଣି, ଡାଲିଟା ହେଇଗଲାଣି। ଆଜି ହୋଲି ସ୍ପେସିଆଲିରେ ଏତକ ସବୁ ଆଇଟମ୍ଟା ହବ। ହାପି ହୋଲିରେ ଆପଣମାନେ କ'ଣ କରିଛନ୍ତି ହେଇଛି ଦେଖନ୍ତୁ। ଆମ ନଣନ୍ଦ ଆଣିଛନ୍ତି ଅଦା ରସୁଣ ପେଷ୍ଟ କରିକିରି, ସମସ୍ତେ ସହଯୋଗ କରୁଛନ୍ତି। ହୋଲି ସ୍ପେସିଆଲି ବନିଆ ହେଉଛି। ଦେଖ, ହୋଲିରେ ଆମର ସବୁ ଆଇସ୍କ୍ରିମ୍ ଖାଉଛେ। ବାପା, ଆଇସ୍କ୍ରିମଟା କେମିତି ଲାଗୁଛି? ଟେଷ୍ଟି ତ? କେମିତିକା ଖାଇବାର ନାହିଁ। କେମିତି ଲାଗୁଛି ଆଇସ୍କ୍ରିମଟା ଦେଖି? ଜେଜେ, କ'ଣ ମସଲା କଷା ହେରିକା ହେଲାଣି? ଯେତେ ମସଲା କଷା ଧରି, ମସଲା ହେଇନି, କଷା ପକା ହେଇଛି। କ'ଣ କ'ଣ ହେଇଛି? ଚିଙ୍ଗୁଡ଼ି, ଟମାଟୋ, ପିଆଜ, ମସଲା। ଅଦା ରସୁଣ। ଅଦା ରସୁଣ ପେଷ୍ଟ, ମାଛ ଏଇଠି, ଆଳୁ ବସିଛି। ତାପରେ ମୋ ଜେଜେ ଏଇଠି ଏପଟ ସେପଟ କଲେ। ଏ ଦେଖନ୍ତୁ, ଜେଜେ ଟିକେ ମୁହଁଟା ଦେଖେଇଦେଲ। ଫାଇନାଲି ଆମ ରୋଷେଇ ଶେଷ। ହୋଲିରେ ଭାତ। ବାପା, ମାଛ ତରକାରୀ ହେଇଛି। ଆଉ ଏଠି ପଣସ ପିଠଉ, ଆଉ ଏଠି ଗୋଟା କଲରା ଭଜା ହେଇଛି। ଆଉ ଆମର ଚିଙ୍ଗୁଡ଼ି ଫ୍ରାଏ ହେଇଛି। ଏଇଟା ବଡ଼ ଚିଙ୍ଗୁଡ଼ି ଫ୍ରାଏ ହେଇଛି। ଆଉ ଏଇଟା ଆମର କାକୁଡ଼ି, ପିଆଜ ସାଲାଡ଼ ଆଉ ପଡ଼ ହେଇଛି।